ପଡେ। ଆଗରୁ ନାରୀ ହସିଲେ ମହୁ ଝରୁଥିଲା ଆଜ୍ଞା, ସାର ମାନେ କହିବେ। ଏବେ କଣ ଝରୁଛି ନା ହସି ଦେଲେ ଝରି ପଡେ। ଧୂଳି ଗୁଣ୍ଡି ଦାନା, ଗୁଟୁକା ଦାନା, ସଫଲ ଦାନା, ମିନାଜି ଦାନା, ଏପଟେ କଣ ଚୋବଉଛୁ ମୁଁ ଜାଣିନି। ଏପଟେ କଣ ଚୋବଉଛୁ ଆଜିକାଲି ପୁଅଙ୍କ ସାଙ୍ଗରେ ଝିଅ ବି କମ୍ପିଟିସନ କରି ଚୋବେଇଲେଣି। କଣ ଗୁଟୁକା ଯାଉ ତ ହସି ଦେଲେ ଝରି ପଡେ, ଧୂଳି ଗୁଣ୍ଡି ଦାନା। ଲାଷ୍ଟ ଲାଇନଟା ମଜବୁତ କରି କହିବେ ଲେଖିଲେ କଣ ନା ହସି ଦେଲେ ଝରି ପଡେ, ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା, ମୋ ଲୁଙ୍ଗି ତୋଡ଼ଣା ଲୋ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ନାରୀ ଦୁଇ ପ୍ରକାର କହୁଥିଲୁ ତିନି ପ୍ରକାର ବୁଝିଲ ନାଇଁ ପରୀକ୍ଷାରେ ପଡିବ। ତ ଯୋଉ ସାବିଲି ଯିଏ ଲେଖିଛି ଏଇଟା କଣ ଏଇଟା ଗୋଲାପି ଯିଏ ଲେଖିଛି ମତେ ଲାଗୁଛି ତା ସ୍ତ୍ରୀକି ମତେ ବହୁତ ଭଲ ପାଏ, ରାତିରେ କ୍ଷୀରରେ ଅଳତା ଫେଟିକି ପିଇ ଦେଇ ସକାଳୁ ଗୋଲାପି କଲର ହେଇଛି ପ୍ରକାର ଏମିତି ହେଇଛି। ଗୋଟେ ଫିଲ୍ମରେ ଗୀତ ଭାଗ ନଥିଲା ସାର୍ଥକରେ ମୁଁ ବି ଆକ୍ଟିଂ କରି ତାହେଲେ ଗୋଲାପି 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 ଏମିତି ବାହାରିଲା ନାହିଁ ବାହାରିଲା ନା। ତେଣୁ ଗୀତ ଆଜ୍ଞା ଗୋଲାପି ନାରୀ କୋଉଠି ନାହାନ୍ତି, କୋଉଠି ଗୋଲାପି ନାରୀ କିଏ ଗୋଟେ ଅଛନ୍ତି ଭାଇ ଦେଖିଛ ଏଗୁଡେ କିଏ ହଁ କହୁ ସେପଟେ ଗୋଲାପି ଆରେ ଗୋଲାପି ନାରୀ ନାହାନ୍ତି। ଆଉ ଯଦି ତୁ ଗୋଲାପି ନାରୀ ଦେଖିଛୁ ବାବା ସେ ନାରୀ ନୁହେଁ ଅଷ୍ଟ୍ରେଲିଆର ଚମରି ଗାଈ ହେଇଥିବ। ଆଉ ଗୋଲାପି ତ ଇଏ ସେକେଣ୍ଡ ଲାଇନ୍ ଭୁଲ ଥାର୍ଡ ଲାଇନ୍ ଲେଖିଛନ୍ତି ଆଜ୍ଞା କ'ଣ କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋଲା ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା। ହସଟା କ'ଣ ଗହମ ଗୁଣ୍ଡ ନା ଅଟା ଗୁଣ୍ଡ କ'ଣ ସିଏ ଚୁନା ଚୁନା ତା ସ୍ତ୍ରୀ କାକୁଡ଼ି କାଟେ ନା କରିଲେ ହସଟା ଆପଣ ହସୁଛନ୍ତି ପବନ ନୁହେଁ କି ହା ଚୁନା କୋଉଠୁ ଆଇଲା ସେ ମନମର ତମେ ଯାହା ଲେଖିବା ଆମେ ରାଜି ସିଏ ଯାହା ଭୁଲ ହେଲା ଲାଷ୍ଟ ଲାଇନଟା ଦେଖ କ'ଣ ହସିଦେଲେ ଝରିପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା। ଯଦି ଭାଉଜ ଝିଅ ପିଲାର ସ୍ତ୍ରୀ ଲୋକର ଆଖିଟା ଆଇନା ହେଇଗଲା ଯେତେବେଳେ ଝିଅଟି ବାପ ହେଇକିରି ଯିବ ବା ହେଇକି ଶାଶୁ ଘରୁ ସେତେବେଳେ ତା ବାପା କ'ଣ କହିବ ତା ବାପା ସବୁ ଦେଇଥିବ ଝିଅ ଯେତେବେଳେ କହିଛି ମୁଁ ମୋର କବି କହିଛି ତୋ ଆଖି ମୁଁ ଆଇନା ତେଣୁ ସେକଥା ମିରର ତ ଏଇଠି ଫେଞ୍ଚି ହେଇଛି ଆଖିରେ ମୁଁ କାଇଁ ଆଇନା ନେବି ଆଇନା ନେଇ ନେଇ ପଳେଇ ଯାଇଛି ଅଷ୍ଟମ ଦିନ ସ୍ୱାମୀ ସବୁ ଅଣା ହେଇଛି କାରଣ ତୋ ବାପା ସବୁ ଦେଇଛି ଆଇନା କାଇଁ ସେଠି ସେ କହିଲେ ସ୍ତ୍ରୀ କହୁଛି ନା ମୋ ଆଖି ତ ଆଇନା ନା ହଁ ତା ଡେଲି ତାହେଲେ ସକାଳୁ ଉଠିବୁ ଆଖି ବଡ଼ କରି ଛିଡ଼ା ହବୁ ମୁଁ କହିଥିଲି ସାଇଜ କରିବି ତ ଇଏ ପ୍ରୋବ୍ଲେମ୍ ହବ ନା ନାହିଁ। ତେଣୁ ଏ ଗୀତଟି ଆଜ୍ଞା ମତେ ବିଲକୁଲ ଭଲ ଲାଗେ ନାହିଁ ମୁଁ ସେଇଠି ଛିଡ଼ା ହେଇଥିଲି ମତେ କହିଲେ ହରି ଭାଇ ଇଏ ଗୀତ ତମେ କହୁଛ ଭଲ ଲାଗେନି ଗୋଟେ ଭଲ ଗୀତ ଲେଖିଲ ନାରୀର ରୂପ ବର୍ଣ୍ଣନା କରିକି ମୁଁ କହିଲି ଲେଖିଦେବି କଲମ କାଗଜ ନେଇ ଆଇଲି ଲେଖିଲି ମୋ ମୁଣ୍ଡରେ ଯେତିକି ବୁଝି ଲେଖିକି କ୍ଷମା କରିବି ଆଜ୍ଞା କଣ ଲେଖିଲି ନାରୀଙ୍କ ମୁହଁରେ କାଳିଦାସ ବର୍ଣ୍ଣନା କରିପାରିନଥିଲି ତେଣୁ ମୁଁ କଣ କରିବି ତଥାପି ଦିଦି ଧରିଛି କରିବି ହଠାତ୍ ମୋର ମନେ ପଡ଼ିଲା ଯେ ନାରୀ ମୁହଁରେ କଣ ଆଗେ ମୁହଁ ବର୍ଣ୍ଣନା କରିବି ନା ଛାତ ଉପରୁ ପଳେଇଗଲି ମୋର ଆଇଡିଆ ପଳେଇ ଆଇଲା ରାତିରେ କଣ ଆଇଡିଆ ପଳେଇ ଆଇଲା ଯେ ମୁଁ ଦେଖିଲି ନାରୀ ମୁହଁରେ ମୋତେ ଦୁଇଟା ଜିନିଷ ଜଳ ଜଳ କରିକି ଦେଖାଲା ଚିକ୍ ଚିକ୍ କଣ ଗୋଟେ ହେଲା ବ୍ରଣ ଆଉ ଗୋଟେ ହେଲା ମେକଅପ ଗୋଟେ ବ୍ରଣ ଆଉ ଗୋଟେ ପରୀକ୍ଷାରେ ପଡ଼ିବ ଦଶ ବର୍ଷ ପିଲା ଲେଖିକି ରଖ ତ ଗୋଟେ ବ୍ରଣ ଗୋଟେ ମେକଅପ।